ଆଉ କଣ ବସିଛ? ଆ ଆଉ କଣ ପାଇଁ ଖାଉନ? ଇଏ କଣ? କଣ ମାନେ ଖାଦ୍ୟ କଣ? ଏ ପଖାଳ ଖାଇବି? ଓହୋ, କଥାଟା ତାହେଲେ ଏଇଠେ। ପ୍ରଭୁ, ବୋଉ, ତମେ କଣ ଗାଁକୁ ଗଲ ଯେ ଏ ବାହାରେ ପାଗ ଦଉଛି, ବର୍ଷା ପାଗ ଦଉଛି, ସେଥିରେ ପୁଣି ଦେହଟା ଭଲ ନାହିଁ, ଜରୁଆ ଜରୁଆ ଲାଗୁଛି, ସେଥିରେ ପୁଣି ତମେ ମତେ କରିକି ଦେଇଛ ପଖାଳ। ଆଚ୍ଛା, ଜରୁଆ ଲାଗୁଛି ବୋଲି ମତେ କହିଥିଲ? ଆଁ, ଛାଡ, ଜରୁଆ ଲାଗୁନି, ଏଟା ଦୁର୍ବଳ ତମକୁ ଲାଗୁଛି। ଆଚ୍ଛା, ପଖାଳ ତମକୁ ଦେଇଛି ବୋଲି ତମକୁ ଏତେ ଦେଖା ଯାଉଛି ଜଳ ଜଳ ହେଇକି। ପଖାଳ ସହିତ ଯୋଉ ଆଇଟମ ଗୁଡା ଦେଇଛି ହେରା ତମକୁ ଏଗୁରା ଦେଖାଯାଉନି? ଦେଇଛ, ଭଲ ଦେଇଛ ଯେ, ଆଉ ତାହେଲେ ହେଲେ ମତେ ଟିକେ ଜଣେଇଦବା କଥା ଯେ ପଖାଳ ମୁଁ ଦେବି ହୁଁ ବୋଲି। ମୁଁ ମନେ ଏମିତି ନା ହେଉଛି ଆଉ ଭଜା ଭଜି କରିଥବ, ଭାତ ଡାଲି କରିଥବ, ମୁଁ ଖାଇବି। ଆ ସେ ଏଇଥିପାଇଁ ସମସ୍ତେ କହୁଛନ୍ତି ତମର ଖାଲି ବର୍ଷ ସାରା ପଖାଳକୁ ପୋଡା ପୋଡି ଖାଉଛ ଆଉ ଠିକ କହୁଛନ୍ତି ଆଉ। ଠିକ ବର୍ଷ କହୁଛନ୍ତି ଯିଏ ବି ବର୍ଷା କହୁଛି ସାରା, ଠିକ ହଁ ହଁ, କହୁଛନ୍ତି। ବର୍ଷା ସାରା କୋଉଠି ଖିଆ ହଉଛି ମ? ଯା ନିଜେ ଖାଇକି ବଳଦ ବୋଲି ମତେ ବି ଖୁଆଇ ଖୁଆଇ ବଳଦ ଏ କରିସାରିଲାଣି। ପଖାଳ ଏବେ ଡକ୍ଟର ମାନେ କହୁଛନ୍ତି ଖା, ଦେହ ପାଇଁ ଭଲ। ଡକ୍ଟର ଖା, କହୁଛନ୍ତି ଖରା ବର୍ଷା ଶୀତ କାକର ସବୁବେଳେ ପଖାଳ ଖାଇବ। ଦି ତିନି ଦିନ ଥରେ ଖାଇବ, ଗୋଟେ ଛାଡ ଟାଇମ ନହେଲେ ଛାଡ ଖାଇବ, ଖାଅ ଖାଅ। ସଜ ହଉ ତମକୁ ଆଳୁ ସାରୁ ଛାଡ ସିଝା ଦେଇଥାନ୍ତି କି ପୋଡା ଦେଇଥାନ୍ତି ତାହେଲେ ମନ ଦୁଃଖ ହଉ କରିଥାନ୍ତ। ସାଙ୍ଗମାନେ ସେ ଦେଖନ୍ତୁ ଆଜି କଣ ରୋଷେଇ ହେଇଛି ଦେଖନ୍ତୁ। ଆଜି ବାରଟା କଣ? ଆଜି ବୁଧବାର ବାର କଣ? ବୁଧବାର। ଆଜି ବୁଧବାରେ, ହୁଁ ଠିକ ସେ କହୁଛ? ଆ ହଁ, ହଉ ବୁଧବାରେ। ବୁଧବାର ସାଙ୍ଗମାନେ ଦେଖନ୍ତୁ ପଖାଳ, ଏଠି କୋବି ଆଳୁ ଭଜା, ଆ ଏଇଟା ଆଜ୍ଞା କାଲିର, ଏଇଟା କାଲି ରାତିରେ ମୁଁ କରିଥିଲି ଛତୁ ଭଜା ଆଉ ଶାଗ ଭଜା। ଶାଗ ଭଜା ଆଜ୍ଞା ଦେଖନ୍ତୁ, ମୋ ହାତ ବି ଏତିକି ଶାଗ ମୁଁ ଏକୁଟିଆ ଖାଇବି। ଆଉ ତମେ ତ ଖାଉଛ, ମତେ କଣ କହୁଛ? ତମେ ତ ଖାଉଛ, ଦିନେ ରଖିନଥିଲି ଅଳ୍ପ ରଖିଥିଲି ବୋଲି ମତେ ମାଗୁଛ, ଖାଉଛନ୍ତି ପୁଣି କହୁଛନ୍ତି ମତେ ମୁଁ ଖାଉଛି। ନା, ଶାଗଟା ତ ଭଲ ଲାଗେ ଯେ। ଆଉ ତାହେଲେ ହୁଁ। ହଁ, ଖାଇଲା ବସି ଦେଲା ବସିକି ନାକ ଟେକି ଦଉଛ। ବଡ଼ିଚୁରା, ଏଇଟା ଆଳୁ ପାଗ ହବ, ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ଏଇଟା ଆମର ଟମାଟୋ ପୋଡା, ବାଇଗଣ ପୋଡା, ଭେଣ୍ଡି ପୋଡା, ଏଇଟା ବଡି, ରସୁଣ, କାକୁଡି, ପିଆଜ ସବୁ ଦଳା ଦଳି ପାଗ। ନାଇଁ, ସାଇଡ ଆଇଟମ ଭଲ ହେଇଛି, ଏଇଟା ମୁଁ ଆଉ ତାହେଲେ ମାନୁଛି। ମାନିବ କିନ୍ତୁ ଏଟା ହେଲାନି। ନାଇଁ ନାଇଁ, ସବୁ ହେଇଛି, ସେଇଟା ଖାଇବା କଥା। ଓହୋ।